ମାତୁଛି ଖାଉଛି ଆଉ ନଷ୍ଟ କରି ପକାଉଛି। କେଉଁଠି ଡାଳ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ଖଣ୍ଡିଆ ଅଇଠା ଆମ୍ବ। ବଡ଼ ବଡ଼ ଆମ୍ବ ଗଛ ଭାଙ୍ଗି ତଳେ ଘୁଷୁଡ଼ୁଛି। ଏବେ ହାତୀ ପାଲଟିଛି ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନୁଣିଗୁଣ୍ଡି ଗାଁର। ଆମ୍ବ ଫସଲ ହେଉଛି ଏମାନଙ୍କ ରୋଜଗାର। ଗଛରେ ପେନ୍ଥା ପେନ୍ଥା ଆମ୍ବ ଦେଖି ଚଳିତ ବର୍ଷ ଭଲ ଦୁଇ ପଇସା ରୋଜଗାର ପାଇଁ ଆଶା ରଖିଥିଲେ ଚାଷୀ। ହେଲେ ଚାଷୀଙ୍କ ପରିଶ୍ରମକୁ ଧୂଳିସାତ କରିଦେଇଛି ହାତୀ ପଲ। ରାତିରେ ଆମ୍ବ ବଗିଚାରେ ପଶି ଗୁଡ଼ାଏ ଆମ୍ବ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏଇ ଆମ୍ବ ଆଦାୟ କରିକି ଆମେ ବାହାରେ ପଠାଉଛୁ। ଏଇ ଆମ୍ବ ବିକ୍ରୟ କରି ଆମ୍ଭେ ପ୍ରତିପୋଷଣ ହେଉଛୁ। ତାପରେ ଆଉ ଏଇ ରାତି ଏଇ ଗଲା ରାତି ଆସି ହାତୀ ଆଠ ପଟ ହାତୀ ଆସି ଗଛ ଭାଙ୍ଗି ଆମ୍ବ ଖାଇ ପୁରା ନଷ୍ଟ କରିଦେଲେ। କିନ୍ତୁ ବନ ବିଭାଗ ଯଦି ଆମ୍ବ କ୍ଷତିପୂରଣ ନଦେବେ ତାହେଲେ ଆମେ ପ୍ରତିପୋଷଣ ହେବୁ କେମିତି। ଆଜିକା ଡେଟ୍ରେ ଯେଉଁ ପ୍ରକାର ଆମର ହାତୀ ପଲ ପଶିକି ଯେଉଁ କ୍ଷତି କରୁଛନ୍ତି କି ବନ ବିଭାଗ କହିଲେ ମଧ୍ୟ କୌଣସି ଫରେଷ୍ଟ ହଉ କି ଗାର୍ଡ଼ ହଉ କୌଣସି ପଦକ୍ଷେପ ନେଉନାହାନ୍ତି। ଗଛ 60-70 ଖଣ୍ଡେ ପ୍ରାୟ ନଷ୍ଟ କରିଦେଇଛନ୍ତି। ଦାବି ପ୍ରଥମେ ମୋର ଦାବି ଯେ କ୍ଷତି ଯେତିକି ହେଇଛି ଆମର ବନ ବିଭାଗକୁ କହିକି ସେମାନେ ଆମକୁ କ୍ଷତିପୂରଣ ଦେବେ ଆଉ। ଗଞ୍ଜାମ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକ ପୂର୍ବରୁ ମହୁଲି ହାଣ୍ଡିଆ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଥିଲେ। ଏବେ ଏକ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ଏକ ପଥୁରିଆ ଜମିରେ ବିଭିନ୍ନ ମିଠା କିସମର ଆମ୍ବ ଚାଷ କରୁଛନ୍ତି। ପ୍ରାୟ 100 ଏକର ଜମିରେ 400ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଲଗାଯାଇଛି। ପ୍ରତିବର୍ଷ ଏଠାକାର ଆମ୍ବ ରାଜ୍ୟର ବିଭିନ୍ନ ସ୍ଥାନକୁ ରପ୍ତାନୀ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଆମ୍ବ ବିକ୍ରି ସରିଛି। ଗଛର ଉପର ଭାଗ ଆମ୍ବ ପାକଳ ହୋଇନଥିବାରୁ ତାହା ତୋଳା ଯାଇନାହିଁ। ଏହି ସୁସ୍ୱାଦ ଆମ୍ବ ଖାଇବା ପାଇଁ ହାତୀପଲ ଏବେ ଜଙ୍ଗଲରୁ ଗାଁ ମୁହାଁ। ଏଥିପାଇଁ ବନ ବିଭାଗର ଅବହେଳାକୁ ଗ୍ରାମବାସୀ ଦାୟୀ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଟାଙ୍ଗରା ଭୂଇଁଟେ ଥିଲା, ଏଠି କିଛି ଗଛପଛ ନଥିଲା, ତ ଜାଗାରେ ଏବେ ଆମ୍ବ ଗଛ ମିଳିଲା। ଗ୍ରାମ ବିକାଶ ସମସ୍ତେ ସାହାଯ୍ୟ କଲା, କିଛି ସାହାଯ୍ୟ କରିବାରୁ ଆମେ ଆଣିକି ଆମ୍ବ ଗଛ ଲଗାଇଲୁ ଏଠି। ତା'ର ଏବେ ଆମ୍ବ ଫଳିଛି, ଭଲ ଆମ୍ବ ଆସିଛି। ଏଠୁ ଆମ୍ବ ନେଇକି କିଛି ତା ନିର୍ଭର କରିକି ଚଳୁଛୁ। ତାପରେ ନେଇକି ବାହାର ପଠାଇକି ବଜାର ବାଡ଼ି ବିକିକିରି ଯାହେଲେ କିଛି ରୋଜଗାର ହେଉଛି ଆମର। ଆମ୍ବ ଦେବୁ ବୋଲି ସବୁ ଆଶା କରିଥିଲୁ, ଯାହେଲେ କିଛି ଆମ୍ବ ବିକିକିରି ପଇସା ରୋଜଗାର କରିବା ଭାବିଥିଲୁ। ସେତିକିରୁ ତ ଭାଙ୍ଗାରୁ ଯାହା ହାତୀ କରିଦେଇକି ପଳାଇଲେ, ଅଧା ପଳାଇଲେ। ଆଉ କିଛି ଅଛି ବନ ବିଭାଗ ଯଦି ଆମେ ଟିକେ ସାହାଯ୍ୟ କିଛି କରନ୍ତେ ବୋଇଲେ ଆମେ ଟିକେ ଯାହେଲେ ଉପକୃତ ହୁଅନ୍ତୁ ଏଠି ଟିକେ। ଆଉ ନୁଣିଗୁଣ୍ଡି ବାସୀଙ୍କର ରୋଜଗାରର ପନ୍ଥା ଦେଇଛି ଏବେ ଆମ୍ବ। ପଥୁରିଆ ଜମିରେ ଶହ ଶହ ଗଛ ଲଗାଇ ଗ୍ରାମବାସୀ ରୋଜଗାର ପାଇପାରୁଛନ୍ତି। ବିଭିନ୍ନ ପ୍ରକାର ଆମ୍ବ ଏଠାରେ ଫଳାଇ ତାହା ବାହାରକୁ ପଠାଉଛନ୍ତି। ବର୍ଷର ଏହି ସମୟରେ ସେମାନଙ୍କ ରୋଜଗାର ହେଉଥିବା ବେଳେ ଏବେ ସେମାନଙ୍କୁ ଦାଉ ସାଧିଛି ହାତୀ। ଜଙ୍ଗଲୀ ହାତୀ ପହଞ୍ଚି ବିଭିନ୍ନ ଗଛକୁ ଭାଙ୍ଗିବା ସହିତ ଫଳକୁ ନଷ୍ଟ କରିଦେଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନୁଣିଗୁଣ୍ଡିରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।